என்னுன கரப்போ குடஜன் குடுவா குஞ்சம் குஞ்சம் போ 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 புஷ்பா பரே புஷ்பா 2 ஆரம்ப ஆயிச்சு ஷூட்டிங் এবং সবুট বড় কথা হচ্ছে পুষ্পা 2 রা শুটিং ওড়িশা শুটিং হব এবং চিত্রকোণ্ডার শুটিং হব এবং আউরে বড় কথা খুশি কথা হচ্ছে ওড়িশার মিটু মিথুন মধ্যে সেটির অভিনয় করা যাচ্ছে পুলিশ রোলে অভিনয় করা যাচ্ছে আমি ডেরি করবানি সে আলোচনা করি আমার সাথে মিটু মিথুন অনেক ভাই প্রথমে অর্ঘ স্বাগত করবি গোটে খুশির কথা হচ্ছে গোটে খুশির কথা কি পুষ্পা 2 যেটা সবুটা হিট হয়েছিল পুষ্পা এবার পুষ্পা 2 আসছে আপনার সাথে অভিনয় করছেন পুলিশ রোলে কেমতি কোন অফার মিললা কেমতি কোন আপনার যোগাযোগ কলে সব কবি টিকে বড় কথা হলা লরেন্স মোর যে আরএফসি র প্রোডাকশন ম্যানেজর মু তো যেহেতু আগুরু প্রোডাকশন ডিজাইনর ম্যানেজর থিলি মোর বহুত টিকে লিংক থিলা এবং তা সহিত পুষ্পা 2 র যেহেতু মালকানগিরি আউ আপনকর এঠি শুটিং হব কোডি আয়া চিত্রকুণ্ডারে তো সেঠিকার যে জনে দামি লোক সিয়ে আগুরু কন্ট্যাক্ট করথিলে যে আম মিটু মিথুন রোল করিব বলি তো সিয়ে কল্লা পরে ସେମାନଙ୍କ ତରଫରୁ ମୋତେ ଖବର ଆସିଲା ଏବଂ ମୁଁ ଏଥିରେ ଗୋଟିଏ ପୋଲିସ ଅଭିନୟ କରି ମିଳିଲା 23 ବର୍ଷ ହେଲା ଯେଉଁ ବାଳ ଆପଣମାନେ ଓଡ଼ିଶାବାସୀ ମୋର ଦେଖୁଥିଲେ ମିଥୁନ ବାଳ ତାକୁ ମୋତେ କାଟିବାକୁ ପଡ଼ିଲା ଏବଂ ସେ ସିନେମା ସୁଟିଂ ପାଇଁ ମୁଁ ବାହାରିବି ମାଲକାନଗିରି କିନ୍ତୁ ଏବେ ତାଙ୍କର ଲୋକେସନ ସର୍ବେକ୍ଷଣ ଚାଲିଛି ଏବଂ ମୁଁ ବୋଧେ ଲାଗୁଛି 3 ତାରିଖରୁ 5 ତାରିଖ ଭିତରେ ଯିବି ଏଠୁ ଆଉ ଏତିକି ଖୁସି ଲାଗିଲା ଯେ ମୁଁ ଆଗରୁ ଅସୀମା ଗୋଟାଏ ଶିଶିର ମିଶ୍ରଙ୍କର ହିନ୍ଦୀ ଫିଲ୍ମରେ କିଛି ପାର୍ଟ ହେଇଥିଲି ଆମେ ସବୁଦିନ ଭାତ ଡାଲି ପଖାଳ ଖାଇବା ଲୋକ କ'ଣ ଓଡ଼ିଆ ସିନେମା ସତଲଭେ ସିନେମା କିନ୍ତୁ ଓଡ଼ିଆ ସିନେମାରେ ପ୍ରିୟାପ୍ରୀତି ତୋଷଣ ଯୋଗେ ଯେଉଁ ଚରିତ୍ରଟି ଯାହାକୁ ଦରକାର ତାକୁ ଦିଅନ୍ତି ନାହିଁ ଧରନ୍ତୁ ମିଟୁ ଗୁଣ୍ଡା ହେଉଛି ନା ହେ ଗୁଣ୍ଡା କରି ଠିଆ କରିଦିଅ ସବୁ ଡାଇରେକ୍ଟର ମୋତେ ଜନ୍ମଗ୍ରହଣ କଲେ ସୁଧାଂଶୁ ମନ ସାହୁ କିନ୍ତୁ ଲାଳନ ପାଳନ କରୁନାହାନ୍ତି ଆଜି ଯାଏ ତ ଆଜି ମୋତେ ଏତିକି ଭଲ ଲାଗୁଛି ଯେ ମୁଁ 23 ବର୍ଷ କେବଳ ବିଗ୍ ସ୍କ୍ରିନ୍ରେ କାମ କଲି ଚ୍ୟାନେଲ ଫିଲ୍ମରେ କାମ କଲି ନାହିଁ ସିରିଏଲରେ କାମ କଲି ନାହିଁ କଷ୍ଟ ମଷ୍ଟ ସହିକି ଥିଲି ବୋଲି ଝାଡ଼ ବାଡ଼ ସହି ଆଜି ମୋତେ ପୁଷ୍ପା 2 ମିଳିଛି ଏବଂ ପୁଷ୍ପା 2 ମିଳିଛି ତା ସହିତ ଛତିଶଗଡ଼ ଗୋଟେ ସିନେମା ବି ସାଇନ୍ କଲି ତ ଯାହା ହଉ ଏତିକି କହିବି ଯେ ମୁଁ ଓଡ଼ିଶାର ଗର୍ବ ଓଡ଼ିଶା ମାଟି ଜଗନ୍ନାଥ ମାଟିରେ ଯଦି ଆସି ତେଲୁଗୁ ଫିଲ୍ମ ସୁଟିଂ ହେଉଛି ଯିଏ ବିଶ୍ୱ ପ୍ରସିଦ୍ଧ ଆଲୁ ଅର୍ଜୁନ ଜୀ ଆସିବେ ଏଇଟା ଗୋଟେ ଗର୍ବର କଥା ଆଉ ମୁଁ ଏତିକି କହିବି ଯେ ମୁଁ ସେ ପିକ୍ଚରରେ କାମ କଲା ପରେ ଯେଉଁଦିନ ଫାଷ୍ଟ ସଟ୍ ଦେବି ସୁଟିଂ କରିବି ତାପରେ ମୁଁ ଅର୍ଘସ ନ୍ୟୁଜକୁ ବହୁତ କଥା ଜଣେଇବି କିନ୍ତୁ ଅବିକା ଗୋଟାଏ ଏତେ ଉତ୍ସାହିତ ହେବା ଦରକାର ନାହିଁ କାମଟିଏ ମିଳିଛି ଆମେ ଏଠି ସାମ୍ନାରେ ହର ପଟ୍ଟନାୟକ ସହିତ କରୁଥିଲୁ ସେଠି ଅଲ୍ଲୁ ଅର୍ଜୁନ ସହିତ କରିବୁ କୌଣସି ଭାଷାର ଅସୁବିଧା ନାହିଁ ମୁଁ ଓଡ଼ିଶାର ଗୋଟିଏ ଆର୍ଟିଷ୍ଟ ଯିଏ ସ୍କ୍ରିପ୍ଟ ନିଜେ ମୁଖସ୍ଥ କରେ ନାହିଁ ମୋ କାନରେ ବାଜେ ମୁଁ ଡାଇଲଗ କହେ ଜାକିଦାଠୁ ଶିଖିଥିଲି ଡାହାବାଲୁଙ୍ଗାରୁ ତ ଆଜି ତେଲୁଗୁର କାନରେ ବାଜିବ ଏଠୁ ମୁଁ ଡାଇଲଗ ମାରିବା ଆରମ୍ଭ କରିବି ଏ ନୁଣ କରବ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ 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 ନିଶ୍ଚିତ ଭାବରେ ଅଭିନୟ ଆପଣଙ୍କୁ ଆମେ ଦେଖିଛୁ ବହୁତ ନିଖୁଣ ଅଭିନୟ କରନ୍ତି କିନ୍ତୁ ଯେତେବେଳେ ଆଲୁ ଅର୍ଜୁନ ସହିତ ମିଳୁଛି ଗୋଟେ ଫିଲ୍ମ କରିବା ପାଇଁ କାରଣ ସେ ଜଣେ ପ୍ରତିଷ୍ଠିତ ଆଇକନ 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 ଇଏ ଇଣ୍ଡିଆର କ'ଣ ୱାର୍ଲଡର ଆଇକନ ତ ଆମେ ଭାଗ୍ୟ ସବୁଠୁ ବଡ଼ କଥା ହେଲା ଆଲୁ ଅର୍ଜୁନର ମୁଁ ଫ୍ୟାନ୍ ନୁହେଁ ମୋ ପୁଅ ସିଏ ହେଉଛି ଫ୍ୟାନ୍ 23 ବର୍ଷର ପୁଅ ସିଏ ଗୋଟେ ଆଲୁ ଅର୍ଜୁନଙ୍କ ଫ୍ୟାନ୍ ତ ଆଲୁ ଅର୍ଜୁନଙ୍କ ଫିଲ୍ମ ମୁଁ ଦେଖେ କିନ୍ତୁ ଗୋଟିଏ କଥା ହେଲା ଏତେ ନେଚୁରାଲିଟି ରୋଲ୍ ପୁଷ୍ପାରେ ଦେଖିଲା ପରେ ତାପରେ ମୁଁ ଚେଞ୍ଜ ହେଇଛି ମୋର ବି ଆକ୍ଟିଂ ଆଗରୁ ମେଲୋ କରିଦେଉଥିଲୁ ରାଜଭାଇ ଭଳିଆ ଏବେ କିନ୍ତୁ କେତେ 100% ହେଇପାରିବ ଆକ୍ଟିଂ କରିବାକୁ ଉଦ୍ୟମ କରୁଛୁ ଆକ୍ଚୁଆଲି ଅଭିନୟଟା ହେଉଛି ଏଇଟା ଆଉ ଏତିକି କହିବି ସେ ସିନେମାରେ କାମ କରିବା ସୁଯୋଗ ପାଇଥିବାରୁ ଓଡ଼ିଶାବାସୀ 4,50,00,000 ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରିବି ସେମାନେ ମୋତେ ସାହସ ଦିଅନ୍ତୁ ମୁଁ ଭଲ କରିବି ଏବଂ ମିହିର ଦାସ ବିଜୟ ମହାନ୍ତି ପିଣ୍ଟୁ ନନ୍ଦ ରବି ମିଶ୍ର ଯେଉଁମାନଙ୍କ ସେବା କରିବାକୁ ଶେଷ ମୁହୂର୍ତ୍ତରେ ମୁଁ ପାଇଥିଲି ଆଶୀର୍ବାଦ ତାଙ୍କର ସିଏ କହିଥିଲେ ତୁ ମିଟୁ ଦିନେ ନା ଦିନେ ଭଲ କଳାକାର ହବୁ ଏମିତି ବି ପିଣ୍ଟୁ ନନ୍ଦ ଗୋଡ଼ ମୋଡ଼ିଛି ମୁଁ କାମ ଏବେ ମୁଁ ଦିଲ୍ଲୀ ଯାଇଥିଲି ଯେଉଁ ମୁଁ ଗୋଟିଏ କଥା ହେଲା ସେମାନଙ୍କ ଆଶୀର୍ବାଦ ମୋତେ ଲାଗୁଛି କେଉଁଠି ନା କେଉଁଠି ମୋ ପାଖକୁ ଆସିଛି ଏବଂ ମୁଁ ଭଲ ଅଭିନୟ କରି ଆମ ଓଡ଼ିଶାର ମାନ ସମ୍ମାନ ରଖିବି ମୋର ଆଜି ଯାଏ ଓଡ଼ିଆ ଫିଲ୍ମରେ ଗୋଟିଏ ସିନ୍ ବାହାରିଲେ ବି ସେଠି ଢିଲା ଦିଏନି ଏତିକି ହେଲା କଥା ଆଉ ଗୋଟେ କଥା ହେଉଛି କେବେ ସୁଦ୍ଧା ଆପଣ ହାଇଦ୍ରାବାଦ ଯିବେ ଏବଂ ଏଗ୍ରିମେଣ୍ଟ ସାଇନ୍ କରିବେ ସୁଟିଂ କେବେ ଆରମ୍ଭ ହେବ ସୁଟିଂ ଆରମ୍ଭ ଡେଟ୍ଟା ଜଣେଇମି ବୋଧେ କାଲି ଆଡ଼କୁ ଜଣେଇମି ଅବେ ଖାଲି କହିଲେ ବାଳ କାଟିଦିଅ ମୁଁ ବାଳ କାଟିଦେଲି ଯାଇକି କେଉଁ ସେଲୁନ୍ରେ ଆମର ପୋଲିସ ସେଲୁନ୍ 6 ବାଟାଲିୟନ୍ରେ
ତ ଏତିକି ଖୁସି ଯେ ହଁ ଆମେ ଫାଇନାଲ ହେଇଯାଇଛି ଆମେ ଆଉ ତାଠୁ ବଡ଼ କଥା କିଛି ନାହିଁ ଆହୁରି ବି ମୁଁ ଗଲା ପରେ ମୁଁ ଛାଡ଼ିବିନି ଓଡ଼ିଶାର କିଛି ପିଲାଙ୍କୁ ପୁରେଇବି କାହିଁକି ନା ଖାଲି ମୁଁ କ'ଣ ଯିବି ମୋ ପିଲାମାନେ ଯିବେ ଆମ ପିଲା ବହୁତ ଅଛନ୍ତି ସେମାନେ ବି ଦୁଇ ପଇସା ପାଆନ୍ତୁ ଆଉ ଆଉ ଗୋଟେ କଥା ବି କରିବାକୁ ଉଦ୍ୟମ କରୁଛି ଯେ ଆମ ଆସୋସିଏସନ୍ ଅଛି ଯେଉଁ ଟେକ୍ନିସିଆନ୍ ଆସୋସିଏସନ୍ କାରଣ ମୁଁ ଆଗ ଜଣେ ଟେକ୍ନିସିଆନ୍ ତାପରେ କଳାକାର ହେଲି ତ ଟେକ୍ନିସିଆନ୍ ଆସୋସିଏସନ୍ କିଛି ଲୋକ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଆମର ଓଡ଼ିଆରେ ଯେହେତୁ ଓଡ଼ିଶାରେ କରୁଛନ୍ତି ଆପଣ ଟେକ୍ନିସିଆନ୍ ଆସୋସିଏସନ୍ କିଛି ଲୋକ ଖାଇବାକୁ ପାଆନ୍ତୁ କ'ଣ ଅସୁବିଧା ଅଛି ନିଶ୍ଚିତ ଭାବରେ ଯେ ଆଲୋଚନା କରୁଥିଲେ ଯେ ମିଟୁ ମିଥୁନ ରହିଛନ୍ତି ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର କି ପୁଷ୍ପା ଟୁରେ ସେ ପୋଲିସ ଅଭିନୟ କରିବେ ଏବଂ ତାକୁ ଓଡ଼ିଶାବାସୀ ଦେଖିବାକୁ ସୁଯୋଗ ପାଇବେ କଟକ କ୍ୟାମେରା ଗୌତମ ମହାନ୍ତିଙ୍କ ସହ ଦାସ ଅର୍ଗସ୍ ନ୍ୟୁଜ୍।